ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ସାହୁ ପରିବାରକୁ ଏଣ୍ଟ୍ରି କରୁଛନ୍ତି ତେଜସ୍କର ପ୍ରକୃତ ମା। ଏଥିରେ ତାଙ୍କ ସାଥ ଦେଉଛନ୍ତି ତିନାଲି। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟିକିନିକି ସବୁକିଛି ଜାଣିପାରିବେ। ତିନାଲି ତେଜସ୍ଙ୍କ ମାଙ୍କୁ କହିବେ, ଆପଣଙ୍କର ଏବେ ସମୟ ଆସିଯାଇଛି ସାହୁ ପରିବାରକୁ ଯିବାର। ଏହାପରେ ତେଜସ୍ଙ୍କ ମା ତିନାଲିଙ୍କୁ କହିବେ, ତୁ କାହିଁକି ବୁଝିପାରୁନୁ ଯେ ମୁଁ ସେ ଘରକୁ ଯାଏ ବୋଲି ମୋ ସ୍ୱାମୀ ଜମାରୁ ବି ଚାହୁଁନାହାନ୍ତି? ସେ ମୋତେ ସମ୍ପୂର୍ଣ୍ଣ ଭାବରେ ଭୁଲି ସାରିଛନ୍ତି। ତାପରେ ତିନାଲି କହିବେ, ଆପଣ ଆପଣଙ୍କ ପୁଅଙ୍କ ପାଇଁ ସେ ଘରକୁ ଫେରି ଚାଲନ୍ତୁ। ଭବାନୀ ଦେବୀ କେବଳ ପଶାପାଲିର ଗୋଟି କରି ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରୁଛନ୍ତି। ସେ ମୋର ଆଉ ତେଜସ୍ଙ୍କ ଭିତରେ ବହୁତ ବଡ଼ ଫାଟ ତିଆରି କରିଛନ୍ତି। ତେଜସ୍ ମୋତେ ଭଲ ପାଉଛନ୍ତି ସତ, ହେଲେ ସେ ମୋ ଉପରେ କେବେ ବି ଭରସା କରିପାରୁନାହାନ୍ତି। ତାପରେ ତେଜସ୍ଙ୍କ ମା କହିବେ, ହେଲେ ମୁଁ ଭବାନୀଙ୍କୁ କଥା ଦେଇଛି, ମୁଁ ସେ ଘରକୁ କେବେ ବି ଆଉ ଫେରିବିନି ବୋଲି। ପୁଣି ତିନାଲି ତାଙ୍କ ଶାଶୁଙ୍କ ହାତ ଧରି କହିବେ, ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଭବାନୀ ଦେବୀ ନିଜେ ଆପଣଙ୍କୁ ସେ ଘରକୁ ଯିବାକୁ କହିବେ। ଦର୍ଶକ ବନ୍ଧୁ, ତିନାଲି କ'ଣ ତାଙ୍କ ପ୍ରମିସ୍ ରଖି ତେଜସ୍ଙ୍କ ମାଆଙ୍କୁ ସାହୁ ପରିବାରକୁ ନେଇପାରିବେ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟରେ ଏସ୍ ଲେଖି ଜଣାଇବାକୁ ଜମାରୁ ବି ଭୁଲିବେନି।